ମୁହାଁ ଜଙ୍ଗଲୀ ଜନ୍ତୁ ଘରଦ୍ୱାର ଭାଙ୍ଗିବା ସହ କରୁଛନ୍ତି ଫସଲ ନଷ୍ଟ। ଜଙ୍ଗଲୀ ଜନ୍ତୁଙ୍କୁ ରୋକିବାରେ ଫେଲ ବନ ବିଭାଗ, ଚାଷୀଙ୍କୁ ମିଳୁନି ସହାୟତା। କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକର ଭାଗିପୁର କଇମୁଣ୍ଡି ପାଥପୁର ସହିତ ଡମପଡ଼ା ବନ ବିଭାଗ ଅଧୀନରେ ଯାଉଥିବା ଗୋଡ଼ିସାହି ମୁଣ୍ଡଳି ବାରା ଅଞ୍ଚଳ ସହିତ ବହୁ ପଞ୍ଚାୟତରେ ବାରମ୍ବାର ହାତୀପଲ ଆଠଗଡ଼ ପଟୁ ମହାନଦୀ ପାର ହୋଇ ଖାଦ୍ୟ ସଂଗ୍ରହ ପାଇଁ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ପଟକୁ ଆସନ୍ତି। ହାତୀପଲ ଫସଲ ଦୈଜକଟି ନଷ୍ଟ କରୁଥିବା ବେଳେ ଗାଁ ଭିତରକୁ ପଶିଆସି ଲୋକଙ୍କୁ ଆକ୍ରମଣ କରୁଥିବାର ଅଭିଯୋଗ ହୋଇଛି। ତେଣୁ ଚାଷୀ ତାର ମୁଣ୍ଡଝଳା ତୁଣ୍ଡରେ ମାରି ଧାର କରଜ କରି ସୁନାର ଫସଲ ଫଳାଇଥିବା ବେଳେ ହାତୀପଲ ତାକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଚାଷୀମାନେ ଏନେଇ ବନ ବିଭାଗ ନିକଟରେ ଅଭିଯୋଗ କରୁଛନ୍ତି, ହେଲେ କ୍ଷତିପୂରଣ ଦେବାରେ ଫେଲ୍ ମାରିଛି ପ୍ରଶାସନ। ସେପଟେ ପ୍ରକୃତ ଚାଷୀଙ୍କ ଚୟନରେ ବନ ବିଭାଗ ତ୍ରୁଟି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀ ବହୁତ ଆଜ୍ଞା ନଷ୍ଟ କରୁଛନ୍ତି, ସେ ବାବଦରେ କିଛି ସରକାର ବୁଝୁନାହାନ୍ତି। ବାରା ବି ଏମିତି ଦୁନିଆ ଫସଲ ନଷ୍ଟ କରୁଛନ୍ତି। ଆଉ ଯେଉଁ ଲୋକମାନେ ଚାଷବାସ କରୁଛନ୍ତି, ଗରିବ ଲୋକମାନେ କି ବା ଚାଷୀ, ସେ ଋଣ ଧାର ଉଧାର ଭଲ ମନ୍ଦ କରୁଛନ୍ତି, ସେମାନେ ଶୁଝିବେ କେମିତି, କ'ଣ କରିବେ କେମିତି? ହାତୀ ବାରମ୍ବାର ଆସୁଛି, ହାତୀ ଘାଣ୍ଟିକି ଖାଇଯାଉଛି, ଯେଉଁ ବିଲରେ ପଡ଼ୁଛି ସିଏ ବି କାଦୁଅରେ ନଷ୍ଟ ହେଉଛି। ଆମର ରେଞ୍ଜର ମହାଶୟଙ୍କୁ ଆମେ ଯାଇକି ଜଣାଇଥିଲୁ ଯେ ହାତୀ ଏହା କରୁଛି, ସିଏ ତାର ଉତ୍ତର ଦେଲେ ତମେ ଜଗିବ ନା। ଆଉ ବୁଝାକ ହାତୀ ପଶିକିରି ସବୁ ବିଲବାଡ଼ି ସବୁ ନଷ୍ଟ କରିଦେଲେ, ଆଉ ଆଉ ତ କିଛି ନାହିଁ। ଆମେ ଯେଉଁ ବର୍ଷକ ଆହାର ଆମର ସବୁ ସରିଗଲା, ହାତୀ ସବୁ ନଷ୍ଟ ଫଷ୍ଟ କରିଦେଲେ। ଆମେ ନା ଯେଉଁ ମହାଜନ ଆଣିକିରି କରଜ ବାରଜ କରିକିରି ବିଲବାଡ଼ି କରିଛୁ, ଏଇନେ ଆମେ କେମିତି ସୁଜାସୁଜି କରିବୁ ସେ ମହାଜନଙ୍କୁ, କେଉଁଠୁ ଆଣିକିରି ଦେବୁ? କେବଳ ହାତୀପଲ ନୁହେଁ, ବାରହାଙ୍କ ଉପଦ୍ରବ ମଧ୍ୟ ଚାଷୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଡମପଡ଼ା ବ୍ଲକର ବହୁ ପଞ୍ଚାୟତରେ ହାତୀ ଉପଦ୍ରବ ଦେଖିବାକୁ ମିଳିଥିବା ବେଳେ ବାଙ୍କୀ ଡମପଡ଼ା ବ୍ଲକର ହରିରାଜପୁର ସିମିଳିପୁର କରବର ସହିତ ବାଙ୍କୀ ଏନ୍ଏସି ସିସୁଆ ଚକାପତା ଅଞ୍ଚଳରେ ବାରହା ଚାଷୀଙ୍କ ବର୍ଷଯାକର ପରିଶ୍ରମକୁ ନଷ୍ଟ କରିଦେଇଛି। ତେବେ ଏନେଇ ବାଙ୍କୀ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ନା ବନ ବିଭାଗ ପାଖରେ ଫସଲ ନଷ୍ଟ ହେବାର ନା ବାରହା ଦ୍ୱାରା ଆକ୍ରମଣ ହୋଇଥିବା ଚାଷୀଙ୍କ ତାଲିକା ଅଛି, ଯେଉଁଥିପାଇଁ ଏପର୍ଯ୍ୟନ୍ତ କୌଣସି କ୍ଷତିପୂରଣ ମିଳିନଥିବାର ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ବାଙ୍କୀ ବନ ବିଭାଗର ଦାୟିତ୍ୱରେ ଥିବା ବନପାଳ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ସିଧାସଳଖ ମନା କରିଦେଇଛନ୍ତି। ତେବେ ବନ ବିଭାଗର ଅଧିକାରୀ ଚାଷୀଙ୍କ ଅଭିଯୋଗକୁ କେତେ ଗୁରୁତ୍ୱର ସହ ଗ୍ରହଣ କରି କେବେ ଚାଷୀଙ୍କୁ ତାର କ୍ଷତିପୂରଣ ଯୋଗାଇ ଦେବା ସହ ବନ୍ୟଜନ୍ତୁଙ୍କୁ ଗାମ ହେବାରୁ ଘଡ଼ାଇବାରେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଯେଉଁ ଉପଦ୍ରବକୁ ନେଇକି ଏବେ ଚାଷୀର ହେକ୍ଟର ହେକ୍ଟର ଜମି ଡଳି ଚକଟି ନଷ୍ଟ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ବାରମ୍ବାର ଏ ନେଇ ଅଞ୍ଚଳର ଚାଷୀ ବନ ବିଭାଗ ପାଖରେ ଅଭିଯୋଗ ଆଣୁଥିଲା ବେଳେ କୌଣସି କ୍ଷତିପୂରଣ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଗୋଟେ ପ୍ରକାର ଅଭିଯୋଗ ଆସୁଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିବା ସହିତ ସଠିକ୍ ଆକଳନ କରିବା ସହିତ ବନ୍ୟଜନ୍ତୁକୁ ହିଂସ୍ର ବନ୍ୟଜନ୍ତୁକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିବା ପାଇଁ ଅଞ୍ଚଳ ଚାଷୀଙ୍କ ତରଫରୁ ଦାବି ହୋଇଛି। କଟକ ଜିଲ୍ଲା ବାଙ୍କୀରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।